ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟା ଉପରେ। ଏଇଥ୍ କ୍ଲାସ୍ର ସେକେଣ୍ଡ ଚାପ୍ଟରଟା ହେଉଛି ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର। ଚାଲନ୍ତୁ, ପରିମେୟ ସଂଖ୍ୟା ଉପରେ ଆଲୋଚନା କରିବା। ପରିମେୟ ସଂଖ୍ୟା ଉପରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ପଢ଼ିବା ଗଣନ ସଂଖ୍ୟା ଉପରେ। ପ୍ରଥମେ ପଢ଼ିବା ଗଣନ ସଂଖ୍ୟା ବା ନେଚୁରାଲ ନମ୍ବର ବୋଲି ତାକୁ ଆମେ ଇଂଲିଶରେ କହିବା। ଗଣନ ସଂଖ୍ୟାକୁ ଆମେ ମଧ୍ୟ ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବା। ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବା। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାର ସିମ୍ବଲ କ'ଣ? ତାର ସଂକେତ ହେଉଛି ଏନ୍। ଏନ୍ ଦ୍ୱାରା ଆମେ ସୂଚିତ କରିପାରିବା। ତ ଗଣନ ସଂଖ୍ୟା କ'ଣ ନା, ଆମେ ସାଧାରଣ ଜୀବନରେ, ଦୈନନ୍ଦିନ ଜୀବନରେ ଯେଉଁ ସବୁ ସଂଖ୍ୟା ଗୁଡ଼ିକ ଆମେ ବ୍ୟବହାର କରୁଛେ, ଗଣିବା ପାଇଁ ବୋଲି ଯେଉଁ ସଂଖ୍ୟା ଗୁଡ଼ିକ ବ୍ୟବହାର କରୁଛେ, କେଉଁ ଗୁଡ଼ାକ ନା 1, 2, 3, 4, 5, 6, 7 ଅନକାଉଣ୍ଟେବଲ୍ ପର୍ଯ୍ୟନ୍ତ, ଇନଫିନିଟି ପର୍ଯ୍ୟନ୍ତ ଯାହା ଯାହା ଆଗକୁ ରହିଲା, ସେଗୁଡ଼ା ସବୁ ଏକଠୁ ଆରମ୍ଭ କରିକି ଅନକାଉଣ୍ଟେବଲ୍ ପର୍ଯ୍ୟନ୍ତ, ସେଗୁଡ଼ା ହେଉଛି ଆମର ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି ଆମେ ତାକୁ କହିପାରିବା। ତ ତାର ସିମ୍ବଲ କ'ଣ? ଏନ୍। ତ ଏନ୍ is equal to ଆମେ ଲେଖିପାରିବା କୁଟିଳ ବନ୍ଧନୀ ଆରମ୍ଭ, 1, 2, 3, 4, 5 infinity ପର୍ଯ୍ୟନ୍ତ। ହେଲା, ଏ ହେଉଛି ଗଣନ ସଂଖ୍ୟା। ବର୍ତ୍ତମାନ ଆମେ ପଢ଼ିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ ଇଂଲିଶରେ କହୁଛେ ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବରକୁ ତାର ସିମ୍ବଲ କ'ଣ ନା ଏନ୍, ଏନ୍ ଷ୍ଟାର ବା ତାକୁ ଆମେ ଡବ୍ଲୁ ଦ୍ୱାରା ମଧ୍ୟ ସୂଚିତ କରିଥାଉ। ତ ଏନ୍ ଷ୍ଟାର ବା ଡବ୍ଲୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁଠୁ କେଉଁ ନମ୍ବର ପର୍ଯ୍ୟନ୍ତ ନା ଶୂନଠୁ ଆରମ୍ଭ କରିକି 1, 2, 3, 4, 5, 6, 7 infinity ପର୍ଯ୍ୟନ୍ତ। ହେଲା, ଶୂନଠୁ ଆରମ୍ଭ କରିକି 1, 2, 3, 4, 5, 6, 7, 8 ପୁରା ଅନକାଉଣ୍ଟେବଲ୍ ପର୍ଯ୍ୟନ୍ତ, ସିଏ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ହେଲା, ତ ଆକୁ ଆମେ ଏଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ମଧ୍ୟ ଆମେ ସାମଗ୍ରିକ ସଂଖ୍ୟା ମଧ୍ୟ କହିପାରିବା। ଏ ଯେଉଁ ଶୂନଠୁ ଆରମ୍ଭ କରିକି 1, 2, 3, 4, 5, 6, 7, 8 infinity ପର୍ଯ୍ୟନ୍ତ, ଆକୁ ଆମେ କ'ଣ ସାମଗ୍ରିକ ସଂଖ୍ୟା ମଧ୍ୟ କହିପାରିବା। କ'ଣ ନା ସାମଗ୍ରିକ ସଂଖ୍ୟା। ସାମଗ୍ରିକ ସଂଖ୍ୟାର ସେଟ୍ ହେଉଛି ଇଏ। ହେଲା, ଏନ୍ ଷ୍ଟାର ବା W is equal to 0, 1, 2, 3, 4, 5, 6। ଇଏ ହେଉଛି ସାମଗ୍ରିକ ସଂଖ୍ୟାର ସେଟ୍। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ସାମଗ୍ରିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟାକୁ ଇଂଲିଶରେ ହୋଲ୍ ନମ୍ବର ବୋଲି କହିପାରିବା। ତ ହୋଲ୍ ନମ୍ବର ହେଉଛି କ'ଣ ନା ଶୂନଠୁ ଆରମ୍ଭ କରିକି 1, 2, 3, 4, 5, 6, 7, ୟାକୁ ସାମଗ୍ରିକ ସଂଖ୍ୟା ବା ହୋଲ୍ ନମ୍ବର ମଧ୍ୟ ଆମେ କହିପାରିବା। ତ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ ଉପରେ ପଢ଼ିବା। ତ ପୂର୍ଣ୍ଣ ସଂଖ୍ୟା କ'ଣ ନା ଶୂନ, ଶୂନ ଋଣାତ୍ମକ ନୁହଁ କିମ୍ବା ଧନାତ୍ମକ ନୁହଁ। ହେଲା, ଶୂନ ଆଉ ସବୁ ଧନାତ୍ମକ ସଂଖ୍ୟା minus, +3, +4, +5, ଆଉ ସବୁ ଋଣାତ୍ମକ ସଂଖ୍ୟା ଇଏ ଇନଫିନିଟି ପର୍ଯ୍ୟନ୍ତ। ହେଲା, ତ ସବୁ ଧନାତ୍ମକ ସଂଖ୍ୟା, ସବୁ ଋଣାତ୍ମକ ସଂଖ୍ୟା ଆଉ ଶୂନ, ସବୁ ଯାକ ନମ୍ବରକୁ ଆମେ ମିଶେଇକି କ'ଣ ପୂର୍ଣ୍ଣ ସଂଖ୍ୟା ବୋଲି କହିପାରିବା ବା ଇଣ୍ଟିଜର୍ସ ବୋଲି କହିପାରିବା। ତ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସର ସିମ୍ବଲ କ'ଣ ନା ଆମେ ଜେଡ୍ ଦ୍ୱାରା ତାକୁ ସୂଚିତ କରିଥାଉ। ପୂର୍ଣ୍ଣ ସଂଖ୍ୟାର ସିମ୍ବଲ ହେଉଛି ଜେଡ୍। ତ ଜେଡ୍ is equal to ଆମେ କ'ଣ ସେଟ୍ ଲେଖିପାରିବା ନା ସବୁ ଇନଫିନିଟି, ଇନଫିନିଟି ପର୍ଯ୍ୟନ୍ତ ଇଏ ହେଲା, ସବୁ ଋଣାତ୍ମକ ସଂଖ୍ୟା -2, -3, -2, -1, 0, ଆଉ ସବୁ ଧନାତ୍ମକ ସଂଖ୍ୟା 1, 2, 3, ଇଏ ପୁଣି ଇନଫିନିଟି ପର୍ଯ୍ୟନ୍ତ। ଏପଟେ ଇଏ ଇନଫିନିଟି ପର୍ଯ୍ୟନ୍ତ, ଇଏ ଏପଟେ ଇନଫିନିଟି ପର୍ଯ୍ୟନ୍ତ। ହେଲା, ତ ସବୁ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଆଉ ଶୂନ, ଏଗୁଡ଼ାକୁ ଆମେ ସବୁ ଯାକୁ ଆମେ ଜେଡ୍ ଦ୍ୱାରା ସୂଚିତ କରିଥାଉ ପୂର୍ଣ୍ଣ ସଂଖ୍ୟାକୁ, ଆଉ ସବୁ ନମ୍ବରକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିପାରିବା। ତ ମୁଁ ଏଠି କହିବି -85, ଇଏ ଗୋଟେ କ'ଣ ନା ଇଏ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। +42, ଇଏ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। 0, ଇଏ ଧନାତ୍ମକ ନୁହଁ କିମ୍ବା ଋଣାତ୍ମକ ନୁହଁ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ହେଲା।